ହ୍ୟାଲୋ ହାଏ ନମସ୍କାର ବନ୍ଧୁଗଣ। ଆଜି ଆମର ପ୍ରଥମ ଭ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ହେଉଛି ଶେଷ ମାଣବସା ଗୁରୁବାର। ଶେଷ ମାଣବସା ଗୁରୁବାରରେ ସକାଳୁ ଉଠିକିରି ମୋ ସ୍ତ୍ରୀ ପ୍ରିୟା, ସେ ତ ହସୁଛନ୍ତି, ହେଲା ତ ସିଏ କ'ଣ କରୁଛନ୍ତି? ଆଜି ବିଭିନ୍ନ ପ୍ରକାର ଖାଇବା କରିଛନ୍ତି। ଦେଖନ୍ତୁ ସେ କ'ଣ କ'ଣ ଖାଇବା ହେଇଛି। ଫାଷ୍ଟ କରାହେଇଛି ରୁଟି କରାହେଇଛି। ରୁଟି ଦେଖନ୍ତୁ, ଗୋଟେ ବଢ଼ିଆ କରାହେଇଛି, ଗୋଟେ କ୍ଷୀରିଟେ, ସ୍ପେଶିଆଲ କ୍ଷୀରିଟା। ତାପରେ ଡାଲମା ହେଇଛି। ଇଏ ବି ଉପମା ବି ବଢ଼ିଆ ହେଇଛି। ଉପମା ପୁରା ଖିପ୍ସି ଖିପ୍ସି ହେଇଛି। ତ ମୁଁ ସକାଳୁ ଗାଧେଇକିରି ଆସିଲି। ଗାଧେଇକିରି ଆସିଲା ପରେ ଏବେ ଖାଇବା, ଦେଖିବା କେମିତି ଲାଗୁଛି। ପ୍ରିୟା କେମିତି କରିଛନ୍ତି ଦେଖନ୍ତୁ। ଇଏ ହେଲା ରୁଟି, ରୁଟି ସହିତ ଡାଲମା। ଦେଖିବା। ପୁରା ଟେଷ୍ଟି ହେଇଛି। ପ୍ରିୟା ବି ମୋ ପାଖରେ ବସିଛନ୍ତି, ସେ ଖାଉଛନ୍ତି। ଦେଖନ୍ତୁ, ସେ ଖାଉଛନ୍ତି ଏମିତି। ଆଉ ଜଷ୍ଟ ଆଜି ରାତି 3ଟା ବେଳକୁ ଗାଧେଇଛନ୍ତି, କିନ୍ତୁ ଖାଇନାହାନ୍ତି। ସେ ପୂଜା ଫୂଜା କରିକିରି ଶେଷ ହେଲା ବେଳୁ ବର୍ତ୍ତମାନ 9ଟା ହେଲାଣି ବୋଧେ। 9ଟା ବେଳକୁ ବର୍ତ୍ତମାନ ଖିଆ ହେଇଛି ତାଙ୍କର। ଚାଲିଛି ଖାଇବା, ଚାଲିଛି। ଆଉ ଆଜି ଆମ ସ୍କୁଲ ବି ଛୁଟି ଅଛି। ଆଜି ବହୁତ ହେବ। ଆପଣ ଆଜି ଦିନ ସାରା କାର୍ଯ୍ୟକ୍ରମ କ'ଣ ହେଉଛି ଦେଖିବେ, ଆମେ ବି ଆପଣଙ୍କୁ ଦେଖେଇବୁ। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି କେତେ ଦିନ ପରେ ଆଜି ସମସ୍ତେ ଗୋଟେ ଫ୍ୟାମିଲି ଆମେ ଏକାଠି ଅଛୁ। ଆଉ ଅନ୍ୟ ଦିନ ତ ମୋତେ ସମୟ ଦିନ ସାରା ମିଳେନି, ଅନ୍ୟ କାମରେ, ଅଫିସିଆଲ କାମରେ ବିଜି ରହେ। ଏତେ ଟେଷ୍ଟି ହେଇଛି। ତା ସହିତ କ୍ଷୀରିଟା। ଆଉ ଦେଖନ୍ତୁ, ଏ ଉପମାରେ ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିଛି। ଫୁଲକୋବି ପଡ଼ିଛି, ଗାଜର ପଡ଼ିଛି, ୱିଥ୍ ବରଗୁଡ଼ି ପଡ଼ିଛି। ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟରେ ଜଣାଇବେ। ବରଗୁଡ଼ି ଆମ ଆଡ଼େ କହନ୍ତି। ଆଉ ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ କଲର୍ ତ ପୁରା ୱାଓ। ଆଉ ସେ ତ ପୁରା ଗୋଳେଇକିରି ଖାଇଲେଣି ପୁରା ତାକୁ ପୁରା। ସେ କଥା କମ୍ କହନ୍ତି, ହସନ୍ତି ପ୍ରବଳ। ଖାଇଦିଅ, ମିଶିକିରି ଖାଇଦେବା। ତାପରେ ଖାଇସାରିଲା ପରେ ଦେଖିବା ନେକ୍ସଟ ପ୍ଲାନିଂ କ'ଣ ଅଛି, ସେ ବିଷୟରେ ଦେଖିବା। ବର୍ତ୍ତମାନ ଆମେ ଆସିକିରି ଖାଇ ପିଇକିରି ମାଆକୁ ମୁଁ ବର୍ତ୍ତମାନ ବାହାରେ ବସିଛୁ। କଅଁଳିଆ ଖରା ବି ହେଉଛି। କଅଁଳିଆ ଖରାରେ ବହୁତ ଭଲ ଲାଗୁଛି ଏଠି ବସିବା ପାଇଁ, ନା ମା? ହଁ, ମେଲା ଘରଟା। ହଁ, ମେଲା ଘରେ ବସିବା ପାଇଁ ଭଲ ଲାଗୁଛି। ତାପରେ ଆଜି ମାଣବସା ଗୁରୁବାର, ଆଉ ଠିକ୍ ଠାକ୍ ଅଛି। ମା, ଆଜି କେମିତି କ'ଣ କଟିଲା ଦିନଟା, କେମିତି କ'ଣ କଲୁ? ଆଜି ରାତି 4ଟାରେ ଉଠିଲୁ। ଉଠିକିନା ଫୁଲ ଦିଟା ତୋଳିଲୁ। ବୋହୂ ଝାଡ଼ୁ ଫାଡ଼ୁ କରିଦେଲା। କରିକିନା ସେ ଗାଧେଇନା ପୂଜା କଲା, ତାର ବହି ପଢ଼ିଲା, ପ୍ରସାଦ ଦେଲା। ଆଉ ମୋର ଉଠିଲି 5:30ରେ। ଉଠିକିନା ଟିକେ ଏପଟ ସେପଟ ହେଇକିନା ଫେରେ ଯାଇନା ଘରେ ବସିଲି। ଆଚ୍ଛା, ସକାଳୁ ଉଠିଲେ ତମେ କେତେ କିଲୋମିଟର ଚାଲୁଛ? 2 କିଲୋମିଟର ଯାଉ ଯାଉଛୁ। 2 କିଲୋମିଟର ଯାଉଛ ଭାରି? ଏଁ? ହୁଁ। ଶୀତ ଲାଗୁନି ତମକୁ? ଶୀତ ଲାଗିଲେ ବି ଚାଲିବାଟା ଭଲ ଲାଗୁଛି। ଭଲ ଲାଗୁଛି? ହୁଁ। ଆଚ୍ଛା, ଏବେ ଖାଇସାରିଲ, କ'ଣ କ'ଣ ଖାଇଲ କହିଲ? ଏବେ ଖାଇଲି, ମୋ ପୁଅ ରୁଟି ଡାଲମା ଆଉ ଏ ଉପମା କରାହେଇଥିଲା, ଭୋଗ ଦିଆହେଇଥିଲା। କ୍ଷୀରି କର ଭୋଗ ଲଗା ହେଇଥିଲା। ଏ କ୍ଷୀରି, ଉପମା, ଡାଲମା ଖାଇଲୁ ଆଉ। ଓହୋ, ଟେଷ୍ଟି ହେଇଥିଲା ସବୁ ନା? ସବୁ ଭଲ ଲାଗୁଥିଲା। ଭଲ ଲାଗୁଥିଲା। କ୍ଷୀରିଟା? କ୍ଷୀରିଟା ଟିକେ ମିଠା ଅଧିକ ହେଇଯାଇଥିଲା। ଜଷ୍ଟ ମିଠା ଅଧିକ ହେଇଥିଲା ନା, କିନ୍ତୁ ଭଲ ଲାଗୁଥିଲା ବି ନା। ଅଲଗା ପ୍ରକାର ହେଇକି ଗୋଟେ ଭଲ ଲାଗୁଥିଲା। ଆଉ ଉଫ୍, ବଢ଼ିଆ ଲାଗୁଛି ଖରାଟା ନା? ଖରାଟା ତ ଖରା ଭଳିଆ, ଖରା ଦିନ ଖରା ଯେ କ'ଣ କାଟିବ। ଶୀତ ଯୋଗୁଁ ଖରାଟା ଜଣା ପଡ଼ୁନି, ଭଲ ଲାଗୁଛି ଆଉ ବସିବା ପାଇଁ। ହଁ, ଆଜି ମା ପାଖରେ ମୁଁ ବସିଛି। ମାର ମୋର ବସିଛୁ, ବହୁତ ଭଲ ଲାଗୁଛି। ଆଉ ସବୁବେଳେ ସମୟ ମିଳେନି ମା ପାଖରେ କେତେବେଳେ ବସିବା ପାଇଁ। ଆଜି ଡ୍ୟୁଟି is ଗଡ଼ ଆଉ କର୍ମ ହିଁ ଭଗବାନ। ଆଗ କର୍ମଟା। ଆଉ ପ୍ରଭୁ କ'ଣ ସବୁ ଜାଣିନାହାନ୍ତି? ସେ ସବୁ ଜାଣୁଛନ୍ତି। ହଁ, କାମ କର, ଡ୍ୟୁଟି କର। ହଁ। ତାପରେ ଯାହା କରିବା କଥା କରିବ ନାଇଁ। ଆଉ ଆଉ କୁଆଡ଼େ କ'ଣ ଭୋଜି ଫୋଜି ପ୍ଲାନିଂ କରିବା କେବେ? ଭୋଜି କ'ଣ କରିବ? ତୁ ତ ତୋର ଧାନ କଟା ଛୁଟିରେ ଯିବୁ ବୁଲି ବୁଲି କହୁଛୁ। କ'ଣ ବିମାନରେ ଯିବି? ତୁ ତୋର ଗଲେ ପିଙ୍କି ଯଦି ଆସିଥିବ ତା ଭାଉଜ ବାରିଆଡ଼େ ବାରିଆ ଟିକେ ଚିକେନ ମଟନ ଟିକେ କଷି ଦିଆହବ ଆଉ ଖାଇବା ଆଉ ଭୋଜି ଆଉ କୁଆଡ଼େ ଯିବେ କରି? ହଁ, ବାରିଆ ଟିକେ କରିଦେବା, ଗୋଟେ ବରା ସ୍ପେସିଆଲ ଗୋଟେ କରିବା, ଫ୍ୟାମିଲି ଭୋଜି ଗୋଟେ କରିବା ନା। ଆରେ ଗୋଟେ ଲଗେଇଦେବା ଡିଜେ ଫିଜେ ଟିକେ ଲଗେଇଦେଲେ ଡ୍ୟାନ୍ସ ଫ୍ୟାନ୍ସ କରିବନି, ଏ ଭଣଜା ମାନେ କରିବେ ଡ୍ୟାନ୍ସ। ତାଙ୍କର ତ ବେଶୀ ଖୁସି ଆଉ ଛୋଟ ପିଲା ଛୋଟ ଛୁଆଙ୍କର ବେଶୀ ଖୁସି। ଓହୋ, ସେ ଭଲ ମନ୍ଦ କିରା ଆଣିଛନ୍ତି, ଚିନ୍ତା ଅଛି ଆଉ। ହଁ ପରା, ବାରିଆଡ଼େ ଆସିଲି ହେରି ବର୍ତ୍ତମାନ। ଦେଖନ୍ତୁ ଆମର ବହୁତ ସାରା ପନିପରିବା ଲଗା ହେଇଛି। ଏଇଟା ହେଉଛି ପିଆଜ ଗଛ। ଏଇ ପିଆଜ ପତ୍ରର ଗୋଟେ ପିଠା ହେବ, ମାନେ ପୁରା ସୁପର ଟେଷ୍ଟି ଲାଗିବ, ପୁରା ବହୁତ ବଢ଼ିଆ। ଏଇଟା ଶାଗ ବି ହେଇଛି, ଶାଗରେ ଏଇଟା ପାଉଁଶ ଦିଆହେଇଛି, କ'ଣ ପାଇଁ ଜାଣିଛନ୍ତି ନା? ପୋକ ଫୋକ ହେବନି, ନଷ୍ଟ ହେବନି। ସବୁ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ବାରିଆଡ଼େ ସବୁ କରାହେଇଛି, ନିଜେ ସବୁ ଆମେ କରିଛୁ। ଆଉ ଏଇଠି ସବୁ ଧାନ ଆମର ରହିବ। ଏଇଟା ଖଳା ହେଇଛି, ଦେଖନ୍ତୁ କେତେ ପୁରା ପରିଷ୍କାର କରିଦିଆହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି। ଆଉ କିଛି ଦିନ ପରେ ଏଇଟା ଗୋବର ବି ପଡ଼ିଛି, ଏଇଗୁଡ଼ା ଗୋବର ପଡ଼ିଛି, ତାକୁ ଲିପି ଦିଆହେବ। ଲିପି ଦେଲା ପରେ ଏଇଠି ଆସିବ ଧାନ ବେଙ୍ଗଳା କରାହେବ, ସବୁ ଧାନ ରହିବ। ପ୍ରିୟା ଇଆଡ଼େ ଆସ, ପିଜୁଳି ଖାଇବ? ଆମର ଏଟା ପିଜୁଳି ଗଛ କଷି ହେଇଛି, ଛୋଟ ଛୋଟ ପିଜୁଳି ଗଛ ଅବଶ୍ୟ ଟିକେ। ଏଇଟା ଗଛଟା ପିଜୁଳି କଷି ହେଇଛି ନା? ପ୍ରିୟା ଇଆଡ଼େ ଦେଖ, ସେ ଲାଜ କରୁଛନ୍ତି, କ୍ୟାମେରା ସାମ୍ନାକୁ ଆସି ପାରୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି। ତମେ ରିଲ୍ସ କରୁଛ? ଆଁ, ଇଆଡ଼େ ତାହେଲେ ଦେଖ ଟିକେ ରିଲ୍ସ କରୁଛ। ଆଜି ଆଜି ଗୁରୁବାର, କେତେବେଳେ ଉଠିଲେ ତମେ? 3ଟାରେ ଉଠିଛ? 3ଟାରେ ଉଠିକିରି କ'ଣ କଲ ତମେ? ଯାହା କରିବା କଥା। ଯାହା କରିବା କଥା। ଓହୋ, ମାଣ ବସା। ମାଣ ଆଜି ବସେଇ ଦେଇଛ ଆଉ ନା? ଆଉ ତାହେଲେ ଆମେ ବୁଲୁଛୁ ଆଜି, ମାନେ ଛୁଟି ସମୟ ଅଛି, କେତେବେଳେ ନହେଲେ ସମୟ ମିଳେନି ଫ୍ୟାମିଲିକି ଟାଇମ୍ ଦେବା ପାଇଁ। ସେଇଥିପାଇଁ ପ୍ରିୟା ଥରେ ଥରେ ମୋ ଉପରେ ରାଗି ଯାଆନ୍ତି ବି ଥରେ ଥରେ, ମୋତେ ତମେ ଟାଇମ୍ ଦେଇପାରୁନ। ମୁଁ କହିଲି ନାହିଁ, ଆଜି ସ୍କୁଲ ନାହିଁ, କିଛି ନାହିଁ, ଚାଲ ବାରିଆ ଟିକେ ବୁଲାବୁଲି କରିବା, ଖାଇବା ପିଇବା ବସିବା। ଆଉ ଆଜି ଆଜି ଆମର 5 ମାସ ପୁରି ଯାଇଛି marriage. Happy 5th marriage anniversary Priya. ଲାଜ କରୁଛ? ବାରିଆଡ଼େ ଦେଖନ୍ତୁ ବଢ଼ିଆ ହେଇଛି, କୋବି ଗଛ ସବୁ ହେଲାଣି, ସବୁ କୋଷା କୋଡ଼ା ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି କୋବି ଗଛ, ବନ୍ଧାକୋବି, ବନ୍ଧାକୋବି କେତେ ବଡ଼ ହେଲାଣି। ଏଇଟା ବନ୍ଧାକୋବି। ଆଉ ଦେଖନ୍ତୁ, ଆଚ୍ଛା ଆମେ ନିଜେ କରାହେଇଛି। ମୁଁ ସବୁ ସ୍କୁଲରୁ ଆସିଲା ପରେ ସବୁ ଟିକେ ଟିକେ କାମ କରେ, ଅଳ୍ପ ଟିକେ ଟିକେ। ଦେଖନ୍ତୁ ମୁଁ କେତେ କାମ କରିଦେଇଛି ସବୁଗୁଡ଼ା। ତମେ କରିଛ? ଆଉ ମାଇଁ ହେକା ସବୁ ହେଲ୍ପ କରୁଛନ୍ତି, ମାଇଁ ହେକା ସାହାଯ୍ୟ ସହଯୋଗ କରୁଛନ୍ତି। ହେଲା ଦେଖନ୍ତୁ, ମାନେ କ'ଣ କଥାରେ ଅଛି, ଆମେ ହାଟରୁ କିଣିକିରି ପନିପରିବା ଖାଇବା, ସାର ଇଆଡ଼େ ସିଆଡ଼ୁ ପଡ଼ୁଛି, ଦେହ ଖରାପ ହେବ। ତେଣୁ ଅଳ୍ପ କର, ବାରିରୁ କରିବ, ବାରି ପନିପରିବା ୱାଓ ପୁରା ମସ୍ତ ଲାଗିବ, ପୁରା ସୁପର ଲାଗୁଛି। କେଉଁଟା ବଡ଼ ବଡ଼ ପତ୍ର ହେଇଛି ସିଆଡ଼େ? ଆଉ ବଡ଼ ପତ୍ରଟା କ'ଣ କରିବ? ପତ୍ରଟା ହଁ ଦେଖିବ। ହଁ, ଇଏ ଗୋଟେ ପ୍ରିୟା ତାର ସୁନ୍ଦର, ମାନେ ଦେଖିବା ପାଇଁ ନେଚୁରାଲ ପ୍ରକୃତି ପ୍ରେମୀ ସିଏ ଗୋଟେ। ହେଲା ମାନେ ଜିନିଷ ଦେଖିବା ପାଇଁ ନା ଖାଇବା ପାଇଁ ଯେତିକି ଇଚ୍ଛା ନୁହଁ, ବାହାରେ ବୁଲିଯିବା କ'ଣ କରିବା ସେ ପ୍ରତି ତାଙ୍କର ଇଣ୍ଟରେଷ୍ଟ ମାନେ ପ୍ରବଳ ବହୁତ। କେତେ ପୁରା ବହୁତ। ତାପରେ ବାଇଗଣ ବାଡ଼ି ଆମର ଦେଖନ୍ତୁ, ଏଇ ବାଇଗଣ ଗଛରେ ଆଜ୍ଞା 2 ବର୍ଷ ହେଲାଣି, ଆପଣ ବିଶ୍ୱାସ କରିବାର ନାହିଁ, ଖାଲି ଖତ ଟିକେ ଦିଆହେଉଛି, ସାର ବି ଦିଆହେଉନି ବୋଧେ। ମାନେ ବାଇଗଣ ଏତେ ଟେଷ୍ଟି, ମାନେ ଦେଖନ୍ତୁ ଏଇଟା ଗୋଟେ କେତେ କଷି ବାଇଗଣ ଦେଖୁଛନ୍ତି ନା? କେତେ କଷି ବାଇଗଣ, କଳା ବାଇଗଣ, ଟେଷ୍ଟି ଆମର ସବୁବେଳେ ହେଉଛି, ସବୁବେଳେ ଖିଆ ହେଉଛି ଖାଲି ମିଠା। ଆଠଗଡ଼ ଗୋଟେ ଏରିଆ ନା, ଆଠଗଡ଼ରୁ ମାନେ ସେ ବାଇଗଣଟା ଯେମିତି ମିଠା, ଏଇଟା ତାଠୁ ବେଶୀ ମିଠା, ଚିନିଠୁ ଅଧିକା ହେବ। ଭଲ ଲାଗୁଛି। ଯାହା ଆଜି ବୁଲା ହେଉଛି ବାରିଆଡ଼େ, ନହେଲେ ମୋତେ ସମୟ ମିଳେନି ଯେ ମୁଁ ଇଆଡ଼େ ଆସିପାରେନି। ଲଙ୍କା ବି ହେଇଛି ନା, ଯା ସବୁ ହେଇଛି ଆଜି, ସବୁ ଜିନିଷ ହେଇଛି ଖାଇବା ପାଇଁ ଦେଶୀ ଜିନିଷ। ଆପଣ ଆସନ୍ତୁ ସମସ୍ତେ ମିଶିକିରି ଦେଶୀ ଜିନିଷ ଖାଇବା। ଆଉ ଏଇଟା ହେଲା ବିମ୍, ଦେଖନ୍ତୁ ବିମ୍ଟା କେତେ କଅଁଳିଆ, ମାନେ ପୁରା କଷି ହେଇଛି, କଷି ହେଇଛି ନା, ଦେଖନ୍ତୁ ପୁରା ଓହଳିଛି ଗଛରେ। ଆଉ ଏମିତି ଦେଖୁଥିବ ନା, ଦେଖୁ ଦେଖନ୍ତୁ କେତେ କେତେ ବିମ୍ ଫଳିଛି। ୱାଓ, ଆଉ ଭଲ ଲାଗୁଛି ହିଁ ସବୁଗୁଡ଼ା। ଏବେ ମୁଁ ଏଇଟା ଗୋଟେ କାର୍ ଆଣିଛି, କାର୍ ଆଣିଲେ ବି ମାନେ ଶିଖିନି ହେଲା, ମୁଁ ଶିଖିନାହିଁ, ଡ୍ରାଇଭିଂ କରି ଜାଣିନି। ଡିଏଲ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ମୋର ଅଛି ବହୁତ ଦିନ ହେଲା, କିନ୍ତୁ ଭଲସେ ଆଉ ଟିକେ ଡ୍ରାଇଭିଂ କରେ। ଡ୍ରାଇଭିଂରେ ପ୍ରିୟାର ମୋର ଲଙ୍ଗ୍ ଡ୍ରାଇଭ୍ରେ ଯିବା ନା, ଏଥିରେ ବୁଲିଯିବା ଶିଖି ସାରିଲେ। ମୋ ନାଁ ଲେଖା ହେଇଛି ତ ଏମ୍ରେ। କୋଉଠି? ଏମ୍ ଲେଖା ହେଇଛି। ମୋ ଏମ୍ରେ ତମ ନାଁ କ'ଣ କି? ତମ ନାଁ ଏମ୍ରେ କ'ଣ? ଯାହା ଗୋଟେ ହେଇଥିବ। ଯାହା ଗୋଟେ ହେଇଥିବ। ଏଟା ଶିଖି ସାରିଲେ ଯିବା। ଶିଖି ସାରିଲେ ଯିବା। ଆଜି ବହୁତ ଭଲ ଲାଗୁଛି। ଆଉ ଘର ଆଗରେ ଦେଖନ୍ତୁ ଆମ ପୁରା ଗାର୍ଡେନ୍, ମାନେ ପୁରା ଇନ୍ଦିରା ପାର୍କ, ଇନ୍ଦିରା ଗାନ୍ଧୀ ଆଇଜି ପାର୍କ ଯେମିତି ନୁହଁ, ପୁରା ସବୁ ପ୍ରିୟା ଲଗେଇକିରି ସବୁ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ସୁନ୍ଦର ସୁନ୍ଦର ଲାଗୁଛି, ବଢିଆ ଲାଗୁଛି। ଏପଟେ ଗୋଟେ ଅଲଗା ପ୍ରକାର ଫୁଲ, ନାଁଟା ବି ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ। ହରଗୌରା, ସେଟା ମୁଁ ଜାଣିଲି ହରଗୌରା ବୋଲି। ହରଗୌରା, ହର ମାନେ କିଏ? ଶିବ। ଗୌରୀ, ଗୌରୀ ମାନେ କ'ଣ? ପାର୍ବତୀ। ଶିବ ପାର୍ବତୀ ମିଶିକିରି ଯେଉଁ ଫୁଲଟା, ତା ନାଁ ହେଲା ହରଗୌରା। ଆପଣ ଯାହା କହିବେ ଆଉ। ଏଇଟା ଆମର ଗୋଟେ ବାହାରେ ଦେଖନ୍ତୁ, ଏଇଟା ମୁଁ ଯେଉଁ ବାହାଘର ହେଇଥିଲି ଗୋଟେ ଟ୍ରେଣ୍ଡିଂରେ ଯେଉଁଟା ଥିଲା ଆଠଗଡ଼, ଦେଖନ୍ତୁ ଏଇଟା ଆମ ଗାଁ ନାଁ ହେଲା ରାଇବୁଲୁ। ଏଇଟା ହେଲା ତାରେ ବିଲ ବଣ ପାହାଡ଼, ଏମିତି ହେଲା NH road. ଏଇଠୁ 0 କିଲୋମିଟର ଷ୍ଟାର୍ଟ ହେଲା ଆମେ ଯେଉଁ ଶ୍ୱଶୁର ଘର ଯିବୁ, ସେମିତି ଚାଲିବ ଏମିତି ଏଇପଟେ ଏଇପଟେ ଏଇପଟେ, ମାନେ ମାନେ ଜଙ୍ଗଲ ପାହାଡ଼ ପର୍ବତ ଭାଇଆ କାମାକ୍ଷାନଗର ଢେଙ୍କାନାଳ ଦେଇ ହେଲା ଏପଟେ ଦେଇକିରି ଢେଙ୍କାନାଳ ପରେ ଶଙ୍କରପୁର, ଶଙ୍କରପୁର ମାନେ ତାପରେ ଯାଇ ଯାଏ ଆଠଗଡ଼। ଆଠଗଡ଼ ହେଉଛି 70 କିଲୋମିଟର ହେଲା। ଏଇଟା ଟ୍ରେଣ୍ଡିଂରେ ଚାଲିଥିଲା ସେତେବେଳେ, ଏଇ 5 ମାସ ପୂର୍ବରୁ। ତ ମୋତେ ଭଲ ଲାଗିଲା, ମୁଁ କହିଲି ନାହିଁ ତୁମେ ଏମିତିଆଟେ କର। ଆଜି ଝୋଟି କେମିତି ଦେଖନ୍ତୁ, ଲକ୍ଷ୍ମୀ ତ ପୁରା ଆଜି ବୋଧେ ବିଜେ ହେଇଯାଇଛନ୍ତି ପୁରା, ପୁରା ଝୋଟି ପୁରା ଦେଇଛନ୍ତି। ମାନେ ସକାଳଟାରୁ ଉଠିକିରି ପାହାନ୍ତାରୁ ଉଠିକି କାଲି ରାତିରୁ ଝୋଟି ଦେଇଛନ୍ତି। ୱାଓ, ଏତେ ବଢ଼ିଆ ଝୋଟି ଦେଇଛନ୍ତି। ମାନେ ତାପରେ ଘର ଭିତର ବି, ଏ ଘର ଦେଖନ୍ତୁ। ତାପରେ ଠାକୁରଙ୍କ ଘର ଆମର ଏଇଠି, ଏଇଟା ଏଇଟା ଆସିଲା ଝୋଟି ଦିଆହେଇଛି ଏଣ୍ଟ୍ରାନ୍ସଟା। ପ୍ରିୟା ତ ସବୁ ପୂଜା କରିସାରିଲେଣି। ଓମ୍ ନମଃ ଶିବାୟ। ଏଟା କେତେ ସୁନ୍ଦର, ଭିତରେ ତ ବହୁତ ସୁନ୍ଦର ଝୋଟି ଦେଇଛନ୍ତି ଠାକୁର। ନମସ୍ତେ ନମସ୍ତେ ଲକ୍ଷ୍ମୀ ମା, ନମସ୍ତେ ତୁ ମହାମାୟୀ ଶିପିଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତାପରେ ଆଜି ପୂଜା ସରିଯାଇ, ସବୁ ସରିଯାଇଛି, ଆମର କାମ ବି ସରିଯାଇଛି। ଏହାପରେ ଆଜି ଆମର ବାହାଘର କ୍ୟାସେଟ୍ ବି ଆସିଛି, ଆଉ ଟିକେ ପରେ କି ବାହାଘର କ୍ୟାସେଟ୍ ଦେଖିବୁ, ଭିଡ଼ିଓ ଦେଖିବୁ, ଫଟୋ ବି ଦେଖିବୁ। ହୁଁ, କ'ଣ ମା ଦେଖୁଛୁ? ହଁ, ମଣ୍ଡି ଯିଏ ଖୋଲିବ ରାସନ କଟିଯିବ, ଆଉ ପୁରା ହେଇଛି। ହଁ, ମଣ୍ଡି ହଁ ଜମା ହେରା ଖୋଲିଲେ କ'ଣ ମିଳିବ, କେତେ ଟଙ୍କା ମିଳିବ ଯେ? ହେରା ଏବେ ଏବେ ତ ହେଇଛି ଯେଉଁମାନେ କିଛି। ହଁ ମା, କ'ଣ କ'ଣ ଦେଖୁଛ ତମେ? ଭିଡ଼ିଓ କ'ଣ ଦେଖୁଛ? ଭିଡ଼ିଓ ନ୍ୟୁଜ୍ ଶୁଣୁଛି। ଆଉ ନ୍ୟୁଜ୍ ଶୁଣୁଛ? ହଁ ହଁ, ଧାନ ବିଷୟରେ କହୁଛି ଆଉ। ଧାନ ତମର କେତେ ଏକର ଭଳିଆ ବିଲ ଅଛି କି? ଆମର ହେ କେତେ ଅଛି ମୁଁ ବି ଜାଣେ, 7-8 ମାଣ ଥିବ। 7-8 ମାଣ ଅଛି। ମୋ ବାପା ଜାଣିଥିବେ। ଆହା, ସବୁ ଆମର ସବୁ ଆଲବମ୍ ସବୁ ବର୍ତ୍ତମାନ ଦେଖୁଛୁ, ପୁରା ବଢ଼ିଆ ବାରାତ ବେଶରେ ସବୁ ଗୋଟେ ମେମୋରେବୁଲ୍ ଡେ। ଏଇଟା ବ୍ରାହ୍ମଣ ତାଙ୍କ ଆଡିଆ। କୋଉଟା? ଏଇଟା କି? ମୋ ମାମୁଁ। ମାମୁଁ ତାଙ୍କର ବ୍ରାହ୍ମଣ ଭଳିଆ ସେ ଦେଖାଯାଉଛି କି? ବ୍ରାହ୍ମଣ ଅଛନ୍ତି। ହୁଁ, ଆଉ ବଢ଼ିଆ ଆସିଛି ପୁରା ଆଲବମ୍ ସବୁ, ପୁରା ବଢ଼ିଆ ଆସିଛି। ପ୍ରିୟା ପୁରା ବଢ଼ିଆ ଦେଖାଯାଉଛନ୍ତି। ହଁ, ମୁଁ। ଆଲବମ୍ ସବୁ, ଏସବୁ ତାର ବଢ଼ିଆ ଆସିଛି ସବୁ, କ୍ଲାରିଟି ପୁରା ଆସିଛି ନା? ଆଚ୍ଛା। ତ ଏଇଟା ତ ଆମ ଏଇଠି ହେଇଥିଲା ଶୁଭନ ନା? ଶୁଭ ନନା। ସିଏ ମତେ ହଁ। କହିବେ ଶଙ୍କରପୁର ବାଲା। ଶଙ୍କରପୁର ବାଲା। ମତେ ଏଇଟା ବେଶୀ ବଢିଆ ଲାଗୁଛି। କୋଉଟା? ଏ ଲେହେଙ୍ଗାଟା। ଚକ୍ ଚକ୍ କରୁଛି, ଚକ୍ ଚକ୍। ଲେହେଙ୍ଗାଟା କେତେ ବଢିଆ ହେଇଛି ପୁରା, ବହୁତ ବଢିଆ ହେଇଛି। ନେଇଥିଲା। ବେଶୀ ହବ। ମତେ କହିଲେ 6,000 ବୋଲି। 6,000 କେଜାଣି। ନାଇଁ, ବେଶୀ ଟଙ୍କା, 8-9 ହଜାର ଟଙ୍କା ଏଟା। 8,000 ନା 9,000, ମୁଁ ଦେଖିଛି ବା, 9,000 ଥିଲା ନା କଣ। ନାଇଁ, ଭଲ ହେଇଛି ନା ଲେହେଙ୍ଗାଟା, ଥରେ ପିନ୍ଧିବା ଆଉ ଭଲ ଲାଗିବ ନା ଆଉ। ଏସବୁ ଗୋଟେ ମେମୋରେବଲ ଡେ ଯା ଏଠି ପ୍ରିୟା ଏଇଟା ମୁହଁ। ମାଇକିନାଟା କିଏ? ଏଟା କି ମାଇକିନାଟା? ମାଇକିନା। ଏଇଟା କିଏ ଗୋଟେ ହବ। ଏଟା କିଏ ଗୋଟେ ହବ, କିଏ ଗୋଟେ, କିଏ ଆଉ ଜାଣିଛି ଏଟା। ଆମ କାଳିଆ ଦାଇଙ୍କର କି ହସ, ଆମ ଡୁଡୁ। ଦାନ୍ତ। ଇଏ ଯାଇ ଯାଇଥିଲା କୁଣିଆ। ହୁଁ। ଇଏ ନଥିଲା। ଏଇ ଡିଙ୍ଗି ଡିଙ୍ଗି ବାପା। ଇଏ ଆଉ ଇଏ ଆମର ଧରୁଥିଲା ତ। ହାତ ଗଣ୍ଡି କୋଉଟା ପଡୁଛି? ରହିଥା ତମେ, ଏତେ ତରବର କରୁଛ। ହାତ ଗଣ୍ଡି କୋଉଟେ ପଡୁଛି କିଲୋ, ଏଇପଟେ ନା ଆଗ ପଟେ? ବାହାଘର ଏସବୁ। ଆମ ମୋଟୁ। ଏଇଟା କହୁନ? କୋଉଟା? ଇଏ ସ୍ୱାମୀ ସ୍ତ୍ରୀ, ଇଏ ସ୍ୱାମୀ ସ୍ତ୍ରୀ, ଆମେ ଦି ଜଣ ଆଉ। ଏଦିକ ପାଞ୍ଚ, ଆମ ପାଞ୍ଚ ଜଣ ଯାକ, ପାଞ୍ଚ ଯା ଯାକ। ସମସ୍ତେ ପୁରା ଆଉ ନା ତୁ ପୁରା କୋର୍ଟକୁ ପୁରା ପୁରା ମାନୁଛି, ପୁରା ବଢିଆ ସବୁ। ଇଏ କୋଉଠୁ କି? ଆଉ ରାଗଡା ଆଉ ପିନ୍ଧିନି ଯିବୁ କିଆଁ ଯୋଉଦିନ ହବ ଏଇ ଯୋଉ ହଁ, କଣ ତ ହଁ, ପୂଜା ପର୍ବରେ ପିନ୍ଧ। ଫାଇନାଲି ଆଜି ମାଣବସା ଗୁରୁବାରରେ ସରିଗଲା, ସମୟ ସରିଗଲା, ସନ୍ଧ୍ୟା ବି ହେଇଗଲାଣି। ଆଜି ଆକ୍ଟିଭିଟି ଆଉ ତ ବେଶୀ କିଛି ନାହିଁ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ମା ତାର ଶୋଇଛି, ଶୋଇକିରି ତାର ଆରାମସେ ଥଣ୍ଡା ହେଇଛି ନା ମା? ଶୀତ ହେଉଛି। ଦେଖୁଛି ବସି। ଶୀତ ହେଉଛି, ସେଥିପାଇଁ ମା ଶୋଇଛି। ଏପଟେ ପ୍ରିୟା ଦେଖନ୍ତୁ, ସେ ତାର ମୋବାଇଲ ଦେଖିବାରେ ବ୍ୟସ୍ତ ପୁରା ରହିଛନ୍ତି। ସେ ଫ୍ଲିପକାର୍ଟ ଦେଖୁଛନ୍ତି ବୋଧେ ନା କ'ଣ? ଫ୍ଲିପକାର୍ଟ, ହଁ, ସେ ଫ୍ଲିପକାର୍ଟ ଦେଖୁଛନ୍ତି କ'ଣ ମଗେଇବା ପାଇଁ। ହେଲା, ଆଉ ଫାଇନାଲି ଆଜି ସରିଗଲା ଭାଇ ବନ୍ଧୁଗଣ, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ ଆସନ୍ତାକାଲି କ'ଣ କରିବା ଆକ୍ଟିଭିଟି। ସେଥିପାଇଁ ଆଜି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।